ଗୁଡ଼୍ ମର୍ଣ୍ଣିଂ ଟୁ ୱଲ ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ମେତାଲିକା ପ୍ରକାଶ ଯୁକ୍ତ ଦୁଇ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମଲେଖା ପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟ ମେତାଲିକା ତଥା କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି ଏହି ପର୍ଯ୍ୟାୟରେ ନାମଲେଖା ପାଇଁ ପଇଁଚାଳିଶ ହଜାର ଛଅଶହ ତେତିଶ ଜଣ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଛନ୍ତି ପଚିଶ ହଜାର ଛଅଶହ ତେସ୍ତରି ଜଣ ସ୍ଲାଇଡ୍ ଅଫ୍ ମାଧ୍ୟମରେ ଉପର କଲେଜକୁ ପଦୋନ୍ନତି ପାଇଛନ୍ତି କଳାରେ ସର୍ବାଧିକ ଚାଳିଶ ହଜାର ଆଠଶହ ଏକସ୍ତରି ଜଣ ଯୋଗ୍ୟ ବିବେଚିତ ହୋଇଥିଲାବେଳେ ବିଜ୍ଞାନରେ ଦଶ ହଜାର ତିନିଶହ ବୟାଅଶୀ ବାଣିଜ୍ୟରେ ଦୁଇହଜାର ଛଅଶହ ଚଉରାଳିଶ ଧନ୍ଦାମୂଳକ ବିଭାଗରେ ଚାରିଶହ ସତଷଠି ଓ ସଂସ୍କୃତ ବିଭାଗରେ ଦୁଇଶହ ଅଣସ୍ତରି ଜଣ ନାମ ଲେଖାଇବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି ଯୋଗ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଠେଇଶ ହଜାର ଆଠଶହ ଚଉରାଳିଶ ଜଣ ଛାତ୍ର ପଚିଶ ହଜାର ସାତଶହ ସତାଅଶୀ ଜଣ ଛାତ୍ରୀ ଓ ଦୁଇ ଜଣ କିଣର ରହିଛନ୍ତି ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଆସନ୍ତା ଅଣତିରିଶ ତାରିଖରୁ ଅକ୍ଟୋବର ପହିଲା ମଧ୍ୟରେ କଲେଜରେ ନାମ ଲେଖା ହେଇପାରିବେ ଅକ୍ଟୋବର ଚାରିରେ ସ୍ପଟ୍ ନାମଲେଖା ପାଇଁ ଆବେଦନ ହେବ ପାଞ୍ଚ ତାରିଖରେ ମେଧ ତାଲିକା ପ୍ରକାଶ ପାଇବା ସହ ସାତ ତାରିଖରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ହେବ ଏଥର ବି କଟକ ମାର୍କ ତାଲିକାରେ ସବୁଠୁ ଆଗରେ ରହିଛି ସାଧାରଣ ବର୍ଗରେ କଳାରେ ରେଭେନ୍ସାରେ କଟ ମାର୍କ ସେଭେଣ୍ଟି ସିକ୍ସ ପଏଣ୍ଟ ଫାଇଭ୍ ପରସେଣ୍ଟ ଥିଲାବେଳେ ବିଜେପିରେ ସେଭେଣ୍ଟି ସିକ୍ସ ପଏଣ୍ଟ ଫୋର୍ ଭଦ୍ରକ କଲେଜରେ ସେଭେଣ୍ଟି ଥ୍ରୀ ପଏଣ୍ଟ ୱାନ୍ ସେଭେନ୍ ଫକୀରମୋହନ କଲେଜରେ ସେଭେଣ୍ଟି ଥ୍ରୀ ଶୈଳବେଳା କଲେଜରେ ସେଭେଣ୍ଟି ଟୁ ପଏଣ୍ଟ ସିକ୍ସଟି ସେଭେନ୍ ପରସେଣ୍ଟ ରହିଛି ବିଜ୍ଞାନ ବିଭାଗରେ ରେଭେନ୍ସା ସର୍ବାଧିକ ନାଇଣ୍ଟି ବିଜେପିରେ ଏଇଟି ଏଇଟ୍ ପଏଣ୍ଟ ଥାର୍ଟି ଥ୍ରୀ ସୌର ଉପେନ୍ଦ୍ରନାଥ କଲେଜରେ ଏଇଟି ପଏଣ୍ଟ ଥାର୍ଟି ଥ୍ରୀ ଫକୀରମୋହନ କଲେଜରେ ଏଇଟି ଫାଇଭ୍ ପଏଣ୍ଟ ଫାଇଭ୍ ସରସ୍ୱତୀ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରରେ ଏଇଟି ଫୋର୍ ସିକ୍ସଟି ସେଭେନ୍ ପରସେଣ୍ଟ কট মার্ক রয়েছে বাণিজ্যের ডেভেনস এই রেলা সরকারি কলেজে সেভেন্টি নাইন কলেজের সেভেন্টি বিজেপি সেভেন্টি থ্রি পয়েন্ট সিক্সটি কট মার্ক রয়েছে সংস্কৃত বিভাগের বলাঙ্গিসিত বিদ্যাভূষণ সংস্কৃত কলেজে কট মার্ক ফোর্টি থ্রি পয়েন্ট ওয়ান সেভেন পরসেঁট সরকারি কলেজে কট মার্ক সর্বাধিক সেভেন্টি পরসে দ্বিতীয় পৰ্যায় মে তালিকাৰে যি মানে চিলেকশন হৈ অনত্ৰিছ তাৰিখৰ অক্টোবৰ পহিলা মধ্য অক্টোবৰ এক মধ্য নাম লেখাই পাৰিব অক্টোবৰ চাৰিৰে স্পট নাম লেখাপৰাই আবেদন কৰো অক্টোবৰ চাৰি তাৰিখ স্পট নাম লেখা আবেদন কৰবে পাঁচ তাৰিখ মে তালিকা প্ৰকাশ পাই সাত তাৰিখত যোগী ছাত্ৰ ছাত্ৰী নাম লেখা হ'ব যি মানে স্পট নামলেখা আবেদন কৰবে পাঁচ তাৰিখত মে তালিকা প্ৰকাশ পাইব আৰু তাৰ সাত তাৰিখে যোগী ছাত্ৰ ছাত্ৰী নাম লেখা হ'ব ଯେଉଁମାନେ ଛାତ୍ରଛାତ୍ରୀ ସିଲେକ୍ସନ୍ ହେଇଥିବେ ସେମାନଙ୍କର ନାମ ଲେଖାହେବ ସାତ ତାରିଖ ଦିନ ହେଲା